ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେ ଅଧିକା କଥା ଚ୍ୟାନେଲ ଭାଗ 17କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ରମାକାନ୍ତ ପତି ଓରଫ କୁଲପତି। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଳି ସହଯୋଗରୁ ଆମେ ଆଗକୁ ବଢ଼ୁଥିବାରୁ ଆପଣଙ୍କୁ ଅଶେଷ କୃତଜ୍ଞତା। କମେଣ୍ଟ ମାଧ୍ୟମରେ ଆପଣ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଉଥିବାରୁ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗ, ଆମେ ଶଳା ସଇତାନ। ନା ଆଜ୍ଞା, ଏକଥା ଆମେ କହୁନୁ। ଏ ରାଜ୍ୟର ଲବ୍ଧ ପ୍ରତିଷ୍ଠ ସାହିତ୍ୟିକ ଚିର ନମସ୍ୟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭାଷାରେ, ଜନ୍ମ ଆମର ଗରିବ କୂଳରେ, ନାହିଁ ଇଜ୍ଜତ ମାନ, ଆମ ଝିଅ ବୋହୂ ସବୁରି ଶାଳୀ ହେ, ଆମେ ଶଳା ସଇତାନ। ଯାହା ପିଲା ପାଇଁ ଭୋଜନ ସଜାଡୁ, ନିଜ ପିଲା ମାରି ଭୋକେ, ହଜୁର ମଣିମା ଶାନ୍ତ ସେମାନେ, ଆମେ ବଜ୍ଜାତ ଲୋକେ। ଏଇ ହେଉଛି ଆମର ପରିଚୟ। ଧନୀ ଗରିବ ମଧ୍ୟରେ ଏ ପ୍ରାଚୀର ଯୁଗ ଯୁଗ ଧରି ରହିଆସିଛି। ଆଜକୁ 2500 ବର୍ଷ ତଳେ ନୀତିଶାସ୍ତ୍ର ବିଶାରଦ ପଣ୍ଡିତ ଚାଣକ୍ୟ କହିଥିଲେ, ବ୍ରହ୍ମହାପି ନର ପୂଜ୍ୟ ଯସ୍ୟାସ୍ତି ବିପୁଳ ଧନ, ଶଶୀନ ସ୍ତୁଲ୍ୟ ବଂଶପି ନିର୍ଧନ ପରିଭୂୟତେ। ବିପୁଳ ଧନାଧିକାରୀ ଯଦି ବ୍ରାହ୍ମଣକୁ ହତ୍ୟା କରେ, ତଥାପି ସେ ସମାଜରେ ପୂଜା ପାଏ। ଚନ୍ଦ୍ରତୁଲ୍ୟ ନିଷ୍କଳଙ୍କ ବଂଶରେ ଜନ୍ମିତ ବ୍ୟକ୍ତି ଯଦି ନିର୍ଧନ ହୋଇଥାଏ, ପରାଭବ ପାଇବା ତ ନିଶ୍ଚିତ। ଦେଖନ୍ତୁ, ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେଉଛି ଗୋଟିଏ ପରିବାର ପରି। ଏ ପରିବାରରେ ଯେଉଁ ଦୃଶ୍ୟ ଦେଖାଯାଏ, ସାରା ପୃଥିବୀରେ ପ୍ରସାରିତ ହୋଇ ତାହା ହିଁ ଘଟିଥାଏ। ଏଇ ଯୋଉ ଧନୀ ଦରିଦ୍ର ମଧ୍ୟରେ ବିଭେଦ, ଇଏ ଅତ୍ର ତତ୍ର ସର୍ବତ୍ର ସାରା ପୃଥିବୀ ପରିବ୍ୟାପ୍ୟ। ପରିବାର ହେଉଛି ସମଗ୍ର ବସୁଧାର ଅନୁରୂପ। ଏ ପରିବାରରେ ଯେଉଁ ଯେଉଁ ଦୃଶ୍ୟ ଦେଖାଯାଏ, ତାହା ଗ୍ରାମ, ଜିଲ୍ଲା, ରାଜ୍ୟ, ଦେଶ, ମହାଦେଶ, ଏପରିକି ସାରା ପୃଥିବୀରେ ପରିଦୃଷ୍ଟ ହୁଏ। ମନେ କରନ୍ତୁ, ଏକାଠି ରହିଥିବା ଏକାଧିକ ଭାଇଙ୍କୁ ନେଇ ଏକାଠି ରହିଥିବା ପରିବାର ପ୍ରସଙ୍ଗରେ ଆଲୋଚନା କରାଯାଉ। ସେ ପରିବାର ମଧ୍ୟରେ ଏକାଧିକ ଭାଇମାନଙ୍କ ମଧ୍ୟରେ ଯୋଉ ଭାଇଟିର ରୋଜଗାର କମ୍ ଥାଏ, ସେ କୋଉ ପ୍ରକାର ନିର୍ଯାତନାର ଶିକାର ହୁଏ, ଏକଥା ଆପଣ ଦେଖିଥିବେ, ହୁଏତ କିଛିଟା ଅନୁଭବ ମଧ୍ୟ କରିଥିବେ। ପରିବାର ମଧ୍ୟରେ ତାର ସ୍ତ୍ରୀଟି ଅଘୋଷିତ ଚାକରାଣୀର ମାନ୍ୟତା ପାଏ। ପିଲାମାନେ ସେ ପରିବାର ପ୍ରତି ଅଲୋଡ଼ା ମନେ ହୁଅନ୍ତି। ଖାଦ୍ୟ, ବସ୍ତ୍ର, ଚିକିତ୍ସା ସବୁଥିରେ ଅବହେଳାର ଶିକାର ହେଇଥାନ୍ତି। ନିର୍ଯାତନା ହିଁ ସେମାନଙ୍କର କେବଳ ପ୍ରାପ୍ୟ। କହିବେ କାହାକୁ? କର୍ମକୁ ଆଦରି ପଡ଼ି ରହିଥାନ୍ତି। ବେଳେବେଳେ ଏଭଳି ବିଷମ ପରିସ୍ଥିତି ସୃଷ୍ଟି ହୁଏ, ତାହା କଟା ଘାରେ ଚୂନ ଦେଲା ଭଳି ସ୍ଥିତି ସୃଷ୍ଟି କରେ। ଅଧିକ ରୋଜଗାର କରୁଥିବା ବାପାର ପୁଅଟି ତା କୋଠରୁ ବାହାରି ଆସି ଶୁଣେଇ ଦିଏ, ଭାଇ ମୁଁ ହଲିକ୍ସ ଖାଇକି ଆସିନି ବେ, ମୋ ମା କହିଲା କାହାକୁ କହିବୁନି। ଅଳ୍ପ ରୋଜଗାର କରୁଥିବା ବାପାର ଛୁଆଟି ଅଝଟ ଆରମ୍ଭ କରିଦିଏ। ଫଳରେ ତା ମା ପାଇଁ ସୃଷ୍ଟି ହୁଏ ବିଷମ ପରିସ୍ଥିତି। କ'ଣ କହି ସେ ବୋଧ ଦେବ? କହିବ କାହାକୁ? ଶୁଣିବ କିଏ? ତେଣୁ ପରିସ୍ଥିତିକୁ ଟାଳିବା ପାଇଁ ଦୁଲଦାଲ ଦିଟା ପିଲା ପିଠିରେ ଥୋଇଦିଏ। ବାଧ୍ୟ ହୋଇ ସେ ଛୁଆ ଚୁପ୍ ରହେ। ଏ ସମାଜରେ ବି ସେଇ ସ୍ଥିତି। ଦରିଦ୍ରଙ୍କ ପାଇଁ ସମାଜରେ କାହା ମନରେ ବି ଦରଦ ନଥାଏ। ଆରେ ସବୁ ଦରଦ ଯେ ରହିଗଲା ବଡ଼ ଲୋକଙ୍କ ପାଇଁ। ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି, ଗରିବ ପାହାଡ଼ୁ ଖସି ପଡ଼ିଲେ ହେଁ କେହି ନ ହୁଅନ୍ତି ସାହା, ବଡ଼ ଲୋକ ପାଦେ କଣ୍ଟକ ବସିଲେ ସଭିଏଁ କରନ୍ତି ଆହା। ଦେଖନ୍ତୁ କି ବିଭେଦ। ଅର୍ଥର ଗୋଟିଏ ପକ୍ଷେ ଅର୍ଥର ପ୍ରାଚୁର୍ଯ୍ୟ, ଅନ୍ୟ ପାଖରେ ଅର୍ଥର ଅଭାବ ଏ ପରିସ୍ଥିତି ସୃଷ୍ଟି କରେ। ଗୋଟିଏ ଗୋଷ୍ଠୀର ତ୍ୟାଗରେ ଅନ୍ୟ ଗୋଟେ ଗୋଷ୍ଠୀ ପରିପୁଷ୍ଟ ହୁଏ, କିନ୍ତୁ ତାକୁ ଦିଏ କ'ଣ? କେବଳ ଘୃଣା। ଆମମାନଙ୍କର ପରିଶ୍ରମର ଫଳ ସେମାନେ ଭୋଗ କରନ୍ତି। ଖରା ବର୍ଷାକୁ ଖାତିର ନ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନଙ୍କ ପାଇଁ ଆମେ ଭଳିକି ଭଳି ପନିପରିବା, ଫଳମୂଳ, ଖାଦ୍ୟଶସ୍ୟ ଉତ୍ପାଦନ କରୁ। ନିଜେ ମୋଟା ବଗଡ଼ା ଖାଇ ସେମାନଙ୍କୁ ଯୋଗାଇ ଦେଉ ଉନ୍ନତମାନର ଚାଉଳ, ଗହମ ଇତ୍ୟାଦି। ନିଜେ କଳା ଗୋବରରେ ଘାଣ୍ଟି ସନ୍ତୁଳି ହୋଇ ସେମାନଙ୍କୁ ଯୋଗାଇଥାଉ ସଫେଦ କ୍ଷୀର। ନୀଚ ବୃତ୍ତିକୁ ଆଦରି ସେମାନଙ୍କୁ ଯୋଗାଇଥାଉ ଉଚ୍ଚମାନର ପୁଷ୍ଟିସାର। ନିଜେ ଚିରା ଫଟା କସ୍ତା ଲୁଗା ପିନ୍ଧି ସେମାନଙ୍କୁ ଯୋଗାଇଥାଉ ବାନ୍ଧ ଲୁଗା, ଆଖି ଝଲସା ପାଟ ବସ୍ତ୍ର। କିନ୍ତୁ ପାଇଛୁ କ'ଣ? କେବଳ ହୀନମନ୍ୟତା, ତିରସ୍କାର। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଘୋଷଣା କରିଗଲେ, ଜୟ ଯବାନ ଜୟ କିଷାନ। ଉଭୟ ସମାନ, ଉଭୟ ଦେଶ ପାଇଁ କାମ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ଯବାନର ଶବ ଶୋଭାଯାତ୍ରା ବେଳେ ତାହା କିଲୋମିଟର କିଲୋମିଟରକୁ ବ୍ୟାପିଯାଏ। ଯଦି ନିର୍ବାଚନ ପୂର୍ବରୁ ସେ ଦୃଶ୍ୟଟି ହେଇଥାଏ ତ କଥା ସରିଲା, କେତେ କିଲୋମିଟର ବ୍ୟାପିଯିବ ସେ କଥା କହିହେବନି। କାହିଁକିନା ସେଇଟା ଆଗକୁ ଭୋଟ ଆସୁଥିବାରୁ ନେତାମାନଙ୍କର ଭୋଟ ସଂଗ୍ରହର ବେଳ, ଯେ ଭୋଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତି। କିନ୍ତୁ ଗରିବ ଚାଷୀଟିଏ ମଶାଣିକୁ ଗଲାବେଳେ ଏ ଦୃଶ୍ୟ କେବେ ଦେଖାଯିବ? ମାଓବାଦୀଙ୍କ ଗୋଳି ଖାଇ ସେ ଶହୀଦ ହେଲା। ଏ ଲୋକଟି ଯେ ସାରା ଜୀବନ ମାଟି କାଦୁଅରେ ଘାଣ୍ଟି ଚକଟି ହୋଇ ନିଜକୁ ନିଃଶ୍ୱାସ କରିଦେଲା, ଇଏ କ'ଣ ଶହୀଦ ପଦବାଚ୍ୟ ନୁହେଁ? ଆମକୁ ନେଇ ଏ ଦେଶ ରାଜନୀତି ଉତ୍ଥାନ ପତନ ଘଟି ଆସିଛି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି। ଗରିବୀ ହଟାଓରୁ ଆଜିର ଗରିବ କଲ୍ୟାଣ ଅନ୍ନ ଯୋଜନା ପର୍ଯ୍ୟନ୍ତ। କିନ୍ତୁ ଆପଣ ଲକ୍ଷ୍ୟ କରିଛନ୍ତି, ଏଥିରେ ଟିକେ ବି ଦରଦ ଅଛି? ଏହା କେବଳ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଯୋଜନା। ଯଦି ଟିକେ ବୋଲି ଦରଦ ଥାନ୍ତା, ଆନ୍ଦୋଳନରତ ଚାଷୀଙ୍କ ଉପରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ଚାଷୀଙ୍କୁ ମାରି ଦିଅନ୍ତା? ଗୋଟିଏ ଗଭର୍ଣ୍ଣରଙ୍କ ପୁଅ ରାତି ଅଧରେ କିଛି ଉଦ୍ଭ୍ରାନ୍ତ ଯୁବକଙ୍କ ସହିତ ଜଣେ ତଳିଆ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କଲା ପରେ ଆଉ ଜଣେ ଗଭର୍ଣ୍ଣରଙ୍କ ପୁଅ ନିଜେ ମନ୍ତ୍ରୀ ଥାଇ କାର୍ଯ୍ୟାନୁଷ୍ଠାନ ପାଇଁ ସମୟ ଗଡ଼େଇ ଚାଲନ୍ତା? ହୁଏତ ମନେ କରିଥିବେ, ଆରେ ତିନି ତ একটা গভর্নর ছেলে, আমি একটা গভর্নর ছেলে, সম্পর্কে আমার সে দাদা হবে না, তার বিরুদ্ধে କାର୍ଯ୍ୟାନୁଷ୍ଠାନ কি সুন্দর হবে? ହୁଏତ ଏହା ମନେ କରୁଥିବେ। ଏସବୁ ପରେ ଯୁଗ ଯୁଗ ଧରି ଆମ ପାଖରେ ଯୋଉ ଟିକକ ରହି ଆସିଥିଲା, ବଡ଼ କ୍ଷୋଭର ସହିତ ପ୍ରକାଶ କରୁଛୁ, ସେଇ ଟିକକ ଆମେ ହରେଇ ଦଉଛୁ। ତାହା ହେଉଛି ସ୍ୱାଭିମାନ। ସେ ଟିକକ ଆମ ପାଖରୁ ଧୀରେ ଧୀରେ କମି ଯାଉଛି। ଆସନ୍ତୁ ଏ ପ୍ରସଙ୍ଗରେ ବିସ୍ତାରିତ ଗଳ୍ପର ଅନୁଗଳ୍ପଟିଏ ଶୁଣିବା। ଗରିବ ଚାଷୀଟିଏ ମେହନତ କରି ପରିବାର ସମ୍ଭାଳୁଥାଏ। ନିଜ ପରିବାର ସମ୍ଭାଳିବା ଭିତରେ ଏମିତି ସମୟ ଆସିଲା, ଅକାଳ ଚଡ଼କ ପଡ଼ିଲା। ସେ ବର୍ଷ ଅନାବୃଷ୍ଟି ହେଲା। ଧୀରେ ଧୀରେ ପରିସ୍ଥିତି ଦୁର୍ଭିକ୍ଷ ଆଡ଼କୁ ଗତି କଲା। ପରିସ୍ଥିତି ଏମିତି ହେଲା ଯେ ଅନ୍ନ ମିଳିବା ସ୍ୱପ୍ନ ହେଇଗଲା। ଧୀରେ ଧୀରେ ପରିବାର ସଦସ୍ୟମାନେ ତାଠାରୁ ବିଦାୟ ନେଲେ। ଦିନେ ଶୁଣିଲା ଛତରଟିଏ ଖୋଲା ଯାଇଛି। ଯନ୍ତ୍ର ଚାଳିତ ପରି ସେ ଆଡ଼କୁ ସେ ମାଡ଼ି ଚାଲିଲା, ଆଉ ଚାଲି ପାରିଲା ନାହିଁ। ଗଛ ମୂଳେ ଟିକେ ଥକ୍କା ନେଲା। ଛତରୁ ଖାଇ ଲୋକମାନେ ଫେରୁଥିଲେ, ସାଙ୍ଗରେ ଖାଇବା ଜିନିଷ ବି ଆଣିଥିଲେ। କହୁଥିଲେ, ଆରେ ଯା, ସରିଯିବ ଯେ, ଗଣ୍ଡେ ଖାଇ ବଞ୍ଚିଯିବୁ ତ। ବାଡ଼ି ଭରା ଦେଇ କଷ୍ଟେ ମଷ୍ଟେ ଉଠି ଠିଆ ହେଲା। ଯିବ ଅନ୍ନ ମୁଠାକ ପାଇଁ। ମୁଣ୍ଡକୁ ଆସିଲା ସେଇ କଥା ପଦକ, ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଦିନେ ମଣିଷ ହୋଇବା ତ। ଏଇ କଥା ଚିନ୍ତା କରିବା ମାତ୍ରେ ଦେହ ତାର ଥରି ଉଠିଲା। ମୁଁ ଅନ୍ୟ ପାଖରେ ହାତ ପାତିବି? ମୁଣ୍ଡ ବୁଲେଇ ଦେଲା। କଟା ଗଛ ପରି ସେ ସେଇଠି ଟଳି ପଡ଼ିଲା। ନିଥର ହେଇଗଲା ଦେହଟି। ହାୟ, ଆଜି କାହିଁ ସେ ସ୍ୱାଭିମାନ? ସେଦିନ କାହିଁ? ସେଦିନ ଆଉ ଆଜି ଭିତରେ କେତେ ଫରକ ଆପଣ ଲକ୍ଷ୍ୟ କରୁଥିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ। ବେଶୀ କିଛି କରିବାର ନାହିଁ। ସବସ୍କ୍ରାଇବ୍ ଲେଖାଟିକୁ ଟିକେ ଛୁଇଁ ଦିଅନ୍ତୁ, ବେଲ୍ ଆଇକନ୍କୁ ଟିପ ମାରିଦେଇ ଅଲ୍ ନୋଟିଫିକେସନ୍କୁ ଛୁଇଁଦେଲେ କଥା ସରିଲା। ଆଗାମୀ ଶୁକ୍ରବାର ସକାଳେ ଆପଣଙ୍କ ପାଖରେ ଆମେ ପହଞ୍ଚିଯିବୁ ଗୋଟିଏ ନୂଆ ପ୍ରସଙ୍ଗ ସହ। ନହେଲେ କୁହନ୍ତୁ, ଇଏ ସମାଜରେ ଧନୀ ଥିଲେ ଧନୀ ଗରିବ ମଧ୍ୟରେ ବିଭେଦ ଥିଲା। ଆରେ ଆଜିକାଲି ଧନୀ କାହାନ୍ତି? ଆମେ ସମସ୍ତେ ତ ଗରିବ। କିଏ ଦେଖୁନାହାନ୍ତି, ଏନଫିଲ୍ଡ ଗାଡ଼ି, ବୁଲେଟ ଗାଡ଼ି ଧରି କଣ୍ଟ୍ରୋଲ ଦୋକାନ ଆଗରେ ରେସନ ଚାଉଳ ପାଇଁ ଭିଡ଼ ଲଗେଇଥିବା ଗରିବମାନଙ୍କୁ କିଏ ନ ଦେଖୁଛି? ବଡ଼ ବାବୁଙ୍କ ପତ୍ନୀର 10 ଭରି ଓଜନର ରାଣୀହାର, ଆମ ବାବୁଙ୍କର ଏତେ ପଇସା କାହିଁ, ମୋର ତ ମୋଟେ 5 ଭରିର ବୋଲି କନିଷ୍ଠ କିରାଣୀଙ୍କ ପତ୍ନୀର କ୍ଷୋଭ ଭରା କଣ୍ଠ ବି ଶୁଣାଯାଏ। ଧନୀ ଥିଲେ ସିନା ଇଏ ପ୍ରାଚୀର ସୃଷ୍ଟି ହୁଅନ୍ତା। ତେଣୁ ଆମେ ସମସ୍ତେ ଗରିବ ପାଲଟି ଯାଇଛୁ, ମାନସିକ ଗରିବ। ସରବେ ଆମେ ଏକାକାର, ଧନୀ ଗରିବ କି ବିଚାର? ଏ ଅଧିକା କଥା।